ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁଦର୍ଶନ ଗୋଟିଏ ସୁନ୍ଦର କବିତା ନେଇ ଆଜି ଆପଣଙ୍କ ନିକଟରେ। କବିତାର ଶୀର୍ଷକ ପ୍ରକୃତି ବଞ୍ଚିଲେ ମଣିଷ ବଞ୍ଚିବ। ତେବେ ତାହେଲେ ଆରମ୍ଭ କରିବା। ଏପ୍ରିଲ ମାସରୁ ପ୍ରବଳ ଗରମ, ଏପ୍ରିଲ ମାସରୁ ପ୍ରବଳ ଗରମ, ମେ ଜୁନ ବାକି ଅଛି। ଏ ବର୍ଷ ସଭିଏଁ ବାମ୍ଫ ନେବେ ସତେ, ଏ ମଣିଷ ପରା ଅର୍ଜିଛି, ଏ ମଣିଷ ପରା ଅର୍ଜିଛି। ଖଣି ଗଢ଼େ ଶିଳ୍ପ ସଂସ୍ଥା, ଖଣି ଉତ୍ତୋଳନ ଗଢ଼େ ଶିଳ୍ପ ସଂସ୍ଥା, ଦେଶର ପ୍ରଗତି ପାଇଁ, ଆହା ଦେଶର ପ୍ରଗତି ପାଇଁ। ଜଙ୍ଗଲକୁ କାଟି ପଦା କରିଛନ୍ତି, ହୋଇଛି ଟାଙ୍ଗରା ଭୂଇଁ, ହୋଇଛି ଟାଙ୍ଗରା ଭୂଇଁ। ରାସ୍ତା ଘାଟ ଭାରି ଚିକଣ ହୋଇଛି, ରାସ୍ତା ଘାଟ ଭାରି ଚିକଣ ହୋଇଛି, ଗାଡ଼ି ଯାଏ ଘାଇଁ ଘାଇଁ, ଆହା ଗାଡ଼ି ଯାଏ ଘାଇଁ ଘାଇଁ। ବାଟରେ ପଥିକ ବିଶ୍ରାମ ପାଇଁକି, ବାଟରେ ପଥିକ ବିଶ୍ରାମ ପାଇଁକି ଗୋଟିଏ ଗଛ ବି ନାହିଁ, ଗୋଟିଏ ଗଛ ବି ନାହିଁ। ପୋଖରୀ ଗାଡ଼ିଆ ଶୁଖି ପଡ଼ିଲାଣି, ପୋଖରୀ ଗାଡ଼ିଆ ଶୁଖି ପଡ଼ିଲାଣି, ନଈ କୂଳ ଖାଁ ଖାଁ, ନଈ କୂଳ ଖାଁ ଖାଁ। ଗାଁ ଚାଷ ଜମି ପୋତା ହେଇ ପରା ବିଲ୍ଡିଂ ହୋଇଛି ଠିଆ, ଆହା ବିଲ୍ଡିଂ ହୋଇଛି ଠିଆ। ଗାଁ ଆମ୍ବ ତୋଟା ଦେଖାଯାଉ ନାହିଁ, ଗାଁ ଆମ୍ବ ତୋଟା ଦେଖାଯାଉ ନାହିଁ, ଶୁଭୁନି କୋଇଲି କୁହୁ, ଆହା ଶୁଭୁନି କୋଇଲି କୁହୁ। ଗାଁଟି ମୋର ସହର ହୋଇଛି, କଂକ୍ରିଟ ଜଙ୍ଗଲ ବହୁ, ଆହା କଂକ୍ରିଟ ଜଙ୍ଗଲ ବହୁ। ପ୍ରକୃତି ଏବେଠୁ ଦାଉ ସାଧିଲାଣି, ପ୍ରକୃତି ଏବେଠୁ ଦାଉ ସାଧିଲାଣି, ହୋଇଯାଅ ସାବଧାନ, ହୋଇଯାଅ ସାବଧାନ। ପ୍ରକୃତି ବଞ୍ଚିଲେ ମଣିଷ ବଞ୍ଚିବ, ପ୍ରକୃତି ବଞ୍ଚିଲେ ମଣିଷ ବଞ୍ଚିବ, ଶୁଣ ମୋର ସୁଧୀଜନ, ଶୁଣ ମୋର ସୁଧୀଜନ। ଗଛ ଲଗେଇକି ପୃଥିବୀ ମାକୁ, ଗଛ ଲଗେଇକି ପୃଥିବୀ ମାକୁ ସୁନ୍ଦର ଆମେ କରିବା, ଆହା ସୁନ୍ଦର ଆମେ କରିବା। ପ୍ରଦୂଷଣ ମୁକ୍ତ ବିଶ୍ୱ ହେବା ପାଇଁ, ପ୍ରଦୂଷଣ ମୁକ୍ତ ବିଶ୍ୱ ହେବା ପାଇଁ ସଭିଏଁ ସଂକଳ୍ପ ନବା, ସଭିଏଁ ସଂକଳ୍ପ ନବା, ଆହା ସଭିଏଁ ସଂକଳ୍ପ ନବା।